ଝାରସୁଗୁଡ଼ାର ଲଖନପୁର ବ୍ଲକ ଅନ୍ତର୍ଗତ କୁଡ଼ାଲୋଇ ଗ୍ରାମ ପଞ୍ଚାୟତରେ ଅନେକ ଗ୍ରାମ, ଏହା ମଧ୍ୟରେ ମହାନଦୀ କୋଇଲା ଖଣି ଦ୍ୱାରା ଅଧିଗୃହୀତ ହୋଇ ଉକ୍ତ ଗ୍ରାମମାନଙ୍କର ବିସ୍ଥାପିତ ଲୋକେ ଉପଯୁକ୍ତ ଥଇଥାନ ପାଇନାହାନ୍ତି ଏବଂ ସେମାନେ ପଞ୍ଚାୟତ ମୁଖ୍ୟାଳୟ କୁଡ଼ାଲୋଇ ଗ୍ରାମରେ ବାସ କରୁଛନ୍ତି। ଫଳରେ କୁଡ଼ାଲୋଇ ଏବେ ଜନବହୁଳ ହୋଇଉଠିଛି। ପୂର୍ବରୁ ଗ୍ରାମର ଭୂମିହୀନ ବାସିନ୍ଦାମାନେ ଯେଉଁମାନେ ସରକାରୀ ଯୋଜନାରେ 4 ডিসিমিল ଜମିପଟା ପାଇବା କଥା ଏପର୍ଯ୍ୟନ୍ତ ପାଇନାହାନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମରେ କୌଣସି ସାମୂହିକ ଉନ୍ନୟନ କାମ ପାଇଁ ଆବଶ୍ୟକ ପଡ଼ୁଥିବା ଜମିର ଅଭାବ ଦେଖାଦେଇଥିବା ବେଳେ ଓ ନିକଟ ଭବିଷ୍ୟତରେ ବେଦାନ୍ତ କମ୍ପାନୀ କୋଇଲା ଖନନ ପାଇଁ କୁଡ଼ାଲୋଇ ଓ ବଞ୍ଜାରୀ ଗ୍ରାମ ପଞ୍ଚାୟତର କିଛି ଅଞ୍ଚଳକୁ ଅଧିଗ୍ରହଣ କରିବାକୁ ଯାଉଥିବାରୁ କୁଡ଼ାଲୋଇ ବାସିନ୍ଦାମାନେ ନିଜ ଥଇଥାନ ପାଇଁ ଗ୍ରାମରେ ଥିବା ସେମାନଙ୍କ ଅବଶିଷ୍ଟ ଜମିକୁ ଭବିଷ୍ୟତରେ ବ୍ୟବହାର କରିବେ ଏବଂ ସାମୂହିକ ଉନ୍ନୟନ ପାଇଁ ଥିବା ବିଭିନ୍ନ କିସମର ସରକାରୀ ଜମିକୁ ବ୍ୟବହାର କରିବେ। ଏଣୁ କୁଡ଼ାଲୋଇ ଗ୍ରାମରେ କିଛି ଜମି ପୂର୍ବରୁ MCL ଦ୍ୱାରା ବିସ୍ଥାପିତ ଜନଗଣକୁ ସଂରକ୍ଷିତ ଥିବା ଜମିରେ ଥଇଥାନ କରିବାକୁ ଲଖନପୁର ତହସିଲଦାର ଦେଇଥିବା ସର୍ବସାଧାରଣ ନୋଟିସ ପତ୍ର ସଂଖ୍ୟା 36/2022 କୁଡ଼ାଲୋଇ ଗ୍ରାମର ଗ୍ରାମବାସୀମାନେ ବିରୋଧ କରି ଏ ସମ୍ପର୍କରେ ଏକ ଅଭିଯୋଗ ପତ୍ର ଲଖନପୁର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି ଏବଂ ଏହାକୁ ବାତିଲ କରିବା ପାଇଁ ଦୃଢ଼ ଦାବି ଜଣାଇଛନ୍ତି। କୁଡ଼ାଲୋଇର ବରିଷ୍ଠ ନାଗରିକ ଶ୍ରୀ ବିରଞ୍ଚି ସାହୁ ଏବଂ ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତିର ସଭାପତି, ଆପଣମାନେ ଦେଖନ୍ତୁ କୁଡ଼ାଲୋଇ ଗ୍ରାମ ପଞ୍ଚାୟତରେ ତହସିଲଦାରଙ୍କର ତରଫରୁ 5 ମାସରୁ ନୋଟିସ୍ ଜାରି ହୋଇଛି ଯେ 28 ଏକର 80 ডিসিমিল ଜାଗା ବିସ୍ଥାପିତ ଭୂମିହୀନମାନଙ୍କୁ ଏଠି ବଣ୍ଟନ କରାଯିବ। ମୁଁ ଏଠି କହିବାକୁ ଚାହେଁ ଯେ କୁଡ଼ାଲୋଇ ଗ୍ରାମ ବହୁତ ବିରାଟ ଗ୍ରାମ। ଏବେ ମଧ୍ୟ କୁଡ଼ାଲୋଇ ଗାଁରେ ହଜାର ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ ଭୂମିହୀନ, ତାଙ୍କୁ ଜମିର ପଟ୍ଟା ଦିଆଯାଏନି, ତାଙ୍କୁ ଚିହ୍ନଟ କରାଯାଏ ନାହିଁ ଏବଂ କୁଡ଼ାଲୋଇ ଗ୍ରାମର 2 ନମ୍ବର ୱାର୍ଡ଼ ଯାହାକୁ ଖ୍ରୀଷ୍ଟାନପଡ଼ା କୁହାଯାଉଛି, ଖ୍ରୀଷ୍ଟାନପଡ଼ାରେ ବର୍ତ୍ତମାନ ସୁଦ୍ଧା 2005 ମସିହାରୁ 2007 ମସିହାରୁ 20ରୁ ଉର୍ଦ୍ଧ୍ୱ ଲୋକ ପଟ୍ଟା ପାଇଛନ୍ତି, ତାଙ୍କୁ ଜମି ଚିହ୍ନଟ କରାଯାଏ ନାହିଁ। ତାହେଲେ ଆମେ ଚାହୁଁଛୁ ଯେ ବିସ୍ଥାପିତମାନଙ୍କ ପାଇଁ ସରକାର ଜାଗା ନିଅନ୍ତୁ, MCL ଜାଗା ନିଅନ୍ତୁ, ଦିଅନ୍ତୁ। ଏବେ ମଧ୍ୟ ଟିଙ୍ଗିସବାଲ ଗ୍ରାମରେ ଅନେକ ଜାଗା ପଡ଼ି ରହିଛି ଯାହାକି MCL ଅଧିଗ୍ରହଣ କରିନାହିଁ। ଯଦି ସେଇ ଗାଁର ଲୋକ ବିସ୍ଥାପିତ ହେଲେ ସେ ଗାଁରେ ଯଦି କିଛି ଜମି ବଞ୍ଚିଯାଇଛି ସେ ଗାଁରେ ସେମାନଙ୍କୁ ଦିଅନ୍ତୁ, ଏବଂ ସେ ଅନ୍ତରେ ଖୈରକାନୀ ବିସ୍ଥାପିତ ହେଲେ ତାଙ୍କର ଯଦି ସେଭଳିଆ କିଛି ଜାଗା ରହିଛି ସେ ଜାଗାରେ ଦିଅନ୍ତୁ। ଆଜି କୁଡ଼ାଲୋଇର ଜନସଂଖ୍ୟା ବହୁତ ସଂଖ୍ୟା ଅଛି, ଏଠି ଭୂମିହୀନଙ୍କ ସଂଖ୍ୟା ବହୁତ, ଏଣୁ ସେ ଭୂମିହୀନମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ସରକାର 2007-2008 ମସିହାରେ ପ୍ରତ୍ୟେକ ଗାଁରେ ସର୍ଭେ କରିଥିଲେ ଯେ ବସ୍ତି ବାସିନ୍ଦାଙ୍କୁ ତାଙ୍କ ସ୍ଥାୟୀ ପଟ୍ଟା ଦିଆଯିବ। ବର୍ତ୍ତମାନ ସୁଦ୍ଧା ସେ ସର୍ଭେ ଶୀତଳଭଣ୍ଡାରକୁ ଯାଇଛି ଏବଂ କୌଣସି ବସ୍ତି ବାସିନ୍ଦା ପଟ୍ଟା ସେମାନେ ପାଇବାରୁ ବଞ୍ଚିତ ଅଛନ୍ତି। ତାହେଲେ ଇଏ ସରକାରଙ୍କ ନୀତି ଏବଂ ସରକାରଙ୍କ ନୈତିକତା, ସରକାରଙ୍କ ଆଚରଣ କୁଆଡ଼େ ଯାଉଛି? ଗରିବ, ଦୁଃଖୀ, ଦରିଦ୍ର, ଅସହାୟ ଲୋକଙ୍କୁ ତୁମେ ପଟ୍ଟା ଖଣ୍ଡେ ଧରେଇ ଦେଇଛ, ତୁମେ ଜାଗା ଚିହ୍ନଟ କରିବନି, ତା ପାଇଁ କିଏ ଦାୟୀ ସେଇଟା? ଏଣୁକରି ଆମେ ନିଶ୍ଚିତ ଭାବରେ ଆଜି ତହସିଲଦାର ମହୋଦୟ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ଆମେ ଅଭିଯୋଗ କରିଛୁ ଏବଂ ଏଇ ଯେଉଁ 28 ଏକର 80 ডিসিমিল ଜାଗା ଯାହା କୁଡ଼ାଲୋଇ ଗ୍ରାମର ସରକାରୀ ଖାତାରେ ଦେବା ପାଇଁ ଯାଉଛନ୍ତି ତାକୁ ନ ଦେବା ପାଇଁ ଆମେ ବିରୋଧ କରିଛୁ। ଯଦି ସରକାର ନ ମାନିକରି ତାଙ୍କୁ ଜବରଦସ୍ତି ଦେବେ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପ୍ରଭାବ ଖରାପ ପଡ଼ିବ। ଏଣୁ ଆମେ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛୁ, ଯେଉଁମାନେ ଅଛନ୍ତି ଏଠି ଗରିବ ଦୁଃଖୀ ଲୋକ ଯାହାକୁ ପଟ୍ଟା ଦେଇକି ଜାଗା ଚିହ୍ନଟ କରାଯାଇନି ବା ଯେଉଁମାନଙ୍କୁ ଜାଗା ନାହିଁ କି ପଟ୍ଟା ଦିଆଯାଇନି ସେମାନଙ୍କୁ ପ୍ରଥମେ ଚିହ୍ନଟ କରନ୍ତୁ ଏବଂ ଏ ଗାଁର ଗୋଚର ଜମି, ଏ ଗାଁର ସରକାରୀ ଜମି, ଏ ଗାଁର ସମ ଜମି ଯାହା ରହିଛି ତାକୁ ସ୍ଥଗିତ କରାଯାଉ।